ସତରେ ଆଜି ମୋର ଭାରି ଇଚ୍ଛା ଇଚ୍ଛା ହଉଛି କଣ ଇଚ୍ଛା ହଉଛି ବାଡ଼େଇବାକୁ ପୁରା ଇଚ୍ଛା ହଉଛି ଏଇ ସ୍ୱାମୀ କାହାକୁ ବାଡ଼େଇବୁ ନାତ ଲଗେଇ କଥାବାର୍ତ୍ତା କରିବ ମୋର ହଁ ସ୍ୱାମୀ ସ୍ୱାମୀନାଥ ସେ ସୁବିଧା ତମ ପାଖରେ ନାହିଁ ତମେ ବାଡ଼େଇବ ଆମ ଇସାରାରେ ଆଉ ତମେ କାହାକୁ ଧରିକି ନବ ଆଉ କାହାକୁ ମାରିବ ସେଟା ଆମେ କହିବୁ ହେଲା ଆମେ ହଁ ବରା ଗୋବିନ୍ଦକୁ ଛାଡ଼ିବା ପାଇଁ ଉପରୁ ଅର୍ଡ଼ର ଆସିବ ଗୋବିନ୍ଦା ନା ଗୋବିନ୍ଦ କୋଉଟା ଠିକ୍ ସେ କୁହ ଆରେ ଶୁଣ ଫିଲ୍ମରେ ଯେମିତି ହିରୋ ଥାନ୍ତି ହଁ ସେମିତି ମମିତା ମର୍ଡର କେସ୍ରେ ଗୋଟେ ହିରୋ ଥିଲା ସେ ହେଉଛି ଗୋବିନ୍ଦ ହାଲୋ ହେ ଇଏ ତମେ ସେଇ ହିରୋ କଥା କହୁଛ କି ହଁ ହଁ ଆଜିକାଲି ହିରୋ ମାନଙ୍କର ସଂଖ୍ୟା ବଦଳି ଗଲାଣି ହଁ ଆବେ ହିରୋ ମାନେ ବି ସେଇ କାମ କଲେଣି ନାଇଁ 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 ହିରୋଙ୍କର ସଂଖ୍ୟା ବଦଳିନି ଆଉ ଇଏ 22 ବର୍ଷ ଶାସନ କାଳର ସରକାରୀ ଲୋକ ଭିଲିଆନ କାମ କଲେ ତାକୁ ହିରୋ କହିବାକୁ ପଡ଼ୁଛି ଆଉ କ'ଣ କରିବା ନହେଲେ ସେ ଯେଉଁ ଚନ୍ଦା ଗୋବିନ୍ଦ ମର୍ଡ଼ର କରିଛି ବୋଲି ଜାଣିଲା ପରେ ଆମେ କ'ଣ ଛାଡ଼ିବା ପାଇଁ ବାଧ୍ୟ ହେଇଥାନ୍ତୁ ଅୟ ସ୍ୱାମୀ ତମେ 22 ବର୍ଷ ଶାସନକୁ ଦେଖୁଛ ଇଏ ଆମେ ପରା ଆଗକୁ ଆହୁରି 22 ବର୍ଷ କେମିତି ଶାସନ କରିବୁ ସେଇଟାକୁ ଦେଖୁଛୁ ଆଉ ତା ଭିତରେ ଯଦି ଆମର ଗାଦି ହାରିଯାଏ ଆମ ନେତାମାନେ ଆଉ ରହିବେଟି ସେଇଥିପାଇଁକା ତ ଆମେ ଗୋବିନ୍ଦକୁ ଛାଡ଼ିଥିଲୁ କଲେଜ ଯାଇକି କେମିତି ପ୍ରମାଣ ନଷ୍ଟ କରିବ ସେଇଟା ପା ଆମ ଇଙ୍ଗିତରେ ହେଇଥିଲା ଏଠି କିନ୍ତୁ ମୁଁ ଭାରି ଖୁସି ହଁ ବାବୁଲା ପାଖରେ ଯିଏ ରହିବ ସିଏ ବହୁତ ଖୁସିରେ ରହିବ ମୁଁ ଏଠିକା କଥା କହୁନି ଆଉ କୋଉଠିଆ କଥା କହୁଛ ମୁଁ ଚିଲିକା କଥା କହୁଛି ମାନେ ତମ ଦଳର ବାହୁବଳୀ ବିଧାୟକ ତାଙ୍କର କଥା ମୁଁ କହୁଛି ଓ ଜଗଦେବ ଭାଇନାଙ୍କ କଥା କହୁଛ କି ଆ ସିଏ ଏବେ ରେଷ୍ଟ କରୁଛନ୍ତି ରେଷ୍ଟ ନେଉଛନ୍ତି ଇଏ ସିଏ ଆମର ଟିକେ ଅବୁଝା ଭାଇକେ ବୁଝିପାରିଲ ନା ସିଏ ଠିକ ଭାବରେ କିଛି ବୁଝୁନାହାନ୍ତି ଆକୁ ମାର ତାକୁ ଧର ଏସବୁ କାମ ଗୁଡ଼ା ସିଏ କରୁଛନ୍ତି ସିଏ ଯଦି କ'ଣ ଟିକେ କରିଦେଲେ ଇଏ ବିରୋଧୀ ବାଲା ଗଣ୍ଠି ମାରିକି ତାଙ୍କୁ ଧରିକି ବସିଛନ୍ତି ସିଏ ବିରୋଧୀ ବାଲାଙ୍କର ମୁଣ୍ଡୁଳି ସଭାପତି ମୁଣ୍ଡୁଳି ନୁହଁ ସେଟା ମଣ୍ଡଳ ସଭାପତି ହେଲା ଇଏ ହଁ ମ ସେଇ ସଭାପତିକୁ ବାଡ଼େଇଦେଲା ଆଉ ତାପରେ ଆମେ କହିଲୁ ସେ ତ ଆମର ଅବୁଝା ଭାଇଟା ସେ ଜମାରୁ ମାନିବ ନାହିଁ କୌଣସି କଥା ହେଲା ତ ତାକୁ ଆମେ ମିଛଟାରେ ଦଳରୁ କେମିତି ସସ୍ପେଣ୍ଡ କରିବୁ ସେଇଟା ଆମେ ଚିନ୍ତା କଲୁ କିନ୍ତୁ କ'ଣ ହବ 3 ମାସ ଯାଇନି ପୁଣି ଗୋଟେ କେସ୍ଟା କରିଦେଲା ଟିକେ ଉପାଡ଼ ଦେବ ତମେ ବୁଝିଲ ଓଡ଼ିଶା ପୋଲିସକୁ ସେ ସୁବିଧା ଦିଆଯାଇ ନାହିଁ ହେଲା ସେଇ କେମ୍ପା ହାତରେ ନିଜକୁ ନିଜେ ବାଡ଼େଇ ପାରିବ ହେଲା ଜଗଦେବ ଭାଇ ଆମର ଯୋଉ ଜେଲରେ ଅଛି ବୋଲି ତମେ ଖୁସି ହେଇଯାଉନ କି ସେସବୁ ଆମେ ହିଁ କରିବୁ ଏବେ କିଛି ଦିନ ରେଷ୍ଟ ଦିଆଯାଇଛି ଏଇଠି ଅନା ଆଉ 24 ଇଲେକ୍ସନ୍ ସିଏ କେମିତି ବାହାରୁଛନ୍ତି ଖାଲି ଦେଖ ଏଠି ପୋଲିସ ନା ପ୍ରଶାସନ କେହି ନିଜ ଇଚ୍ଛାରେ କରୁନାହାନ୍ତି ସବୁ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁକି ବସିଛନ୍ତି ସରକାର ଯାହା କହିବେ ତାଙ୍କ ଆଜ୍ଞାଙ୍କୁ ପ୍ରଥମେ ପାଳନ କରିବା ଆମର ପ୍ରଥମ କର୍ତ୍ତବ୍ୟ ନହେଲେ ଶହ ଶହ ଲୋକଙ୍କ ଆଗରେ ଗାଡ଼ି ଚଢ଼େଇଦେଲା ଆମ ପୋଲିସ ଡିପାର୍ଟମେଣ୍ଟରେ କିଛି କହିଲାନି ମୋର ଯାହା କ୍ଷତି ହେଇଛି କିଏ ତାକୁ ବରଣ କରିବ କାହିଁ ତମର କ'ଣ କଲେ କି ମୋ ଉପରେ ଗାଡ଼ି ଚଢ଼େଇଦେଲା ମତେ ପୁରା ଅକାମି କରିଦେଲା ରେ ଅକାମି ଏଇ ଦେଖୁନ ଦେଖ ଏଇଟା ଜଗଦେବ ଭାଇଙ୍କର ସିଗ୍ନେଚର ମଣିଷ କେତେ ଖୁସିରେ ପୋଲିସ ଚାକିରି କରିଥିଲା ଆଜି ଶାସକ ଦଳର ଭୁଲ କରା ହେଇଗଲା ଜନତାଙ୍କ ଆଗରେ ଚୋର ହେଇଗଲା ବଜାର ଆଜି ମାଛ ଖାଇବ ଇଲିଶି ଚାକିରି କରିବ ପୋଲିସ କିନ୍ତୁ ଏବେ ତାକୁ ଲୋକ ଓଲଟେଇ ସାରିଲେ
ଲୋକ ଏବେ କହୁଛନ୍ତି ଚାକିରି ଯଦି କରିବ ପୋଲିସ ହବ ନେତାଙ୍କ ବାରିଶ ଚାକିରି।